Good morning students, K M Classes ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଦେଖନ୍ତୁ, ଆଜି ଆଉ ଗୋଟେ ନୂଆ ନିଯୁକ୍ତି ବିଷୟରେ ବାହାରିଛି ନୋଟିସ୍, ଯେଉଁଟାକି ଓଡ଼ିଶାର ବିଦ୍ୟୁତ ବିଭାଗରେ। ଏଥିରେ ଆପଣଙ୍କର OPTCL, ଆପଣ ଦେଖିପାରୁଥିବେ, ଯେଉଁ ବାହାରିଛି ସେଇଟା ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ତରଫରୁ ବାହାରିଛି। ଏବଂ ଓଡ଼ିଶା ପାୱାର ଟ୍ରାନ୍ସମିଶନ ହେଉଛି ଓଡ଼ିଶାର ବିଦ୍ୟୁତ ବିଭାଗରେ ବହୁତ ବଡ଼ କମ୍ପାନୀ, ଯିଏକି ପାୱାର ଟ୍ରାନ୍ସମିଶନ କ୍ଷେତ୍ରରେ ବହୁତ ନାଁ ବି କମେଇଛି ଏବଂ ସେଥିରେ ବହୁତ ଭଲ ବି ପିଲା ଚାକିରି କରିଛନ୍ତି। ବହୁତ ବଡ଼ କମ୍ପାନୀ ଅଛି। ତେଣୁ ଇଏ ନିଯୁକ୍ତି ବାରମ୍ବାର ବାହାରେ ଏବଂ ଯେଉଁମାନେ ଏଥିରେ କାମ କରନ୍ତି, ଯେଉଁମାନେ ଚାକିରି ପାଆନ୍ତି, ସେମାନେ ବହୁତ ହିଁ ଭଲ ଭାବରେ ନିଜର ଏଷ୍ଟାବ୍ଲିଶ୍ ନିଜକୁ କରିପାରିଛନ୍ତି। ଦେଖନ୍ତୁ, ଏଇ ଯେଉଁ ନୋଟିସଟି ବାହାରିଛି, ଏଇ ଆଡ଼ଭର୍ଟାଇଜମେଣ୍ଟଟି ଗତକାଲି ପେପରରେ ବାହାରି ସାରିଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି ତାର ୱେବସାଇଟ୍ ହେଉଛି www.optcl.co.in। ଏ ୱେବସାଇଟ୍କୁ ଯାଇକି ମଧ୍ୟ ଦେଖିପାରିବେ। କିନ୍ତୁ ଆଡ଼ଭର୍ଟାଇଜମେଣ୍ଟଟି ହେଉଛି ଇଣ୍ଡିକେଟିଭ୍। ତା ଅର୍ଥ ହେଲା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଏଗେନ୍ ବାହାରିବ ରିଗାର୍ଡ଼ିଂ ଆପଣଙ୍କର କ୍ୱାଲିଫିକେସନ୍, ପେ ସ୍କେଲ୍, ରେମୁନେରେସନ୍, ଇଏ ସବୁ ଆପଣଙ୍କର ଏଗେନ୍ ଆଉ ଥରେ ବାହାରିବ। କିନ୍ତୁ ଏବେ ଆମର ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ତା ଭିତରେ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନି ଇଲେକ୍ଟ୍ରିକାଲ 70ଟି post, office assistant grade 3 trainee 53ଟି post, stenographer grade 3 trainee 10ଟି post ଏବଂ junior maintenance and operator trainee 200ଟି post. Total 333ଟି post ବାହାରିଛି। ଏବେ ଆପଣ ଏ ପୋଷ୍ଟ ଗୁଡ଼ିକ ବିଷୟରେ ଆପଣ ଡିଟେଲ୍ସ ଜାଣିପାରିବେ ନେକ୍ସଟ ଆଡ଼ଭର୍ଟାଇଜମେଣ୍ଟରେ। ଏଠି ଜାଣି ରଖନ୍ତୁ, ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନି ଯେଉଁଟା ଇଲେକ୍ଟ୍ରିକାଲ ପାଇଁ ବାହାରିଛି, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କୁ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପିଲାମାନଙ୍କୁ ନିଆଯାଏ। ତେଣୁ ଯେଉଁମାନଙ୍କର କ୍ୱାଲିଫିକେସନ୍ ଡିପ୍ଲୋମା ଇଲେକ୍ଟ୍ରିକାଲରେ ଥିବ, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଯେହେତୁ ଏ ବିଷୟରେ କୌଣସି ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ କିଛି ନୋଟିସରେ ଦିଆଯାଇ ନାହିଁ, ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ କ୍ୱାଲିଫିକେସନ୍ ବିଷୟରେ ସେମାନେ ଯେତେବେଳେ ନୋଟିଫିକେସନ୍ ବାହାର କରିବେ, ଯଦି ଅନ୍ୟ କୌଣସି ବ୍ରାଞ୍ଚର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଦେଖାଯାଇଛି, ଯେତେ ବି ପୋଷ୍ଟ ଏହା ଆଗରୁ ବାହାରିଛି ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ପାଇଁ, ଇଲେକ୍ଟ୍ରିକାଲ ବ୍ରାଞ୍ଚର ପିଲାମାନେ ହିଁ ଆପ୍ଲାଏ କରିପାରନ୍ତି, ଯେଉଁମାନଙ୍କର ଡିପ୍ଲୋମା ଡିଗ୍ରୀ ରହିଛି। ନେକ୍ସଟ ହେଉଛି office assistant grade 3। Office assistant grade 3, ଯାହା ପାଇଁ 53ଟି ପୋଷ୍ଟ ରହିଛି, ସେଥିରେ ଆପଣଙ୍କର ମନେ ରଖନ୍ତୁ +3 ପାସ୍ କରିଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟର୍ସ ବିଷୟରେ କିଛି ନଲେଜ ଥିବା ଦରକାର। ଜେନେରାଲି କମ୍ପ୍ୟୁଟରର ନଲେଜ ଏଇଥିପାଇଁ ଦରକାର, ଯେହେତୁ ସେମାନେ ଅଫିସ୍ ରିଲେଟେଡ୍ ଡକୁମେଣ୍ଟସ୍ କାମ କରିବେ। ତେଣୁ ସେମାନଙ୍କୁ ଟାଇମ୍ ଟୁ ଟାଇମ୍ ହୁଏତ ମାଇକ୍ରୋସଫ୍ଟ ଅଫିସ୍, ଏକ୍ସେଲ୍ ଏସବୁର ଦରକାର ପଡ଼ିପାରେ। ସେମାନଙ୍କର ଏ ବିଷୟରେ ନଲେଜ ଥିବା ଦରକାର। ତେଣୁ ଆପଣମାନେ ଆଟଲିଷ୍ଟ +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ କମ୍ପ୍ୟୁଟରରେ ନଲେଜେବୁଲ୍ ହୋଇଥିବା ଦରକାର। ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଟ୍ରେନିଂ। ଏଥିରେ ଆପଣ ଯେଉଁ ପିଲାମାନେ ଷ୍ଟେନୋଗ୍ରାଫି ଜାଣିଥିବେ, ସେମାନେ ଆପ୍ଲାଏ କରିପାରିବେ ଏବଂ ସେମାନେ ଆଟଲିଷ୍ଟ +2 ପାସ୍ କରିଥିବା ଦରକାର। ଯେଉଁମାନେ ଗ୍ରାଜୁଏସନ୍ +3 ମଧ୍ୟ କରିଥିବେ, ସେମାନେ ତ ଆପ୍ଲାଏ କରିପାରିବେ, କିନ୍ତୁ ସେମାନଙ୍କୁ ଷ୍ଟେନୋଗ୍ରାଫି ଜଣାଥିବା ଦରକାର। ନେକ୍ସଟ ପୋଷ୍ଟ ଯେଉଁଠି ଅଛି ଦେଖନ୍ତୁ, ଜୁନିୟର ମେଣ୍ଟେନାନ୍ସ ଅପରେଟର ଟ୍ରେନିଂ, ଯେଉଁଥିରେ କି ଟୋଟାଲ ସବୁଠୁ ବେଶୀ ପୋଷ୍ଟ ରହିଛି, 200ଟି ପୋଷ୍ଟ ରହିଛି। ୟା ବାବଦରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇଠି ବହୁତ ବଡ଼ ସୁଯୋଗ ଅଛି। ଯେଉଁମାନେ ITI pass କରିଛନ୍ତି, ITI electrical ଏବଂ ଅନ୍ୟ ବ୍ରାଞ୍ଚ ଯଦି ସେଗୁଡ଼ିକୁ ମେନସନ୍ ହେବ ପରେ ନୋଟିସରେ, ସେଇ ପିଲାମାନେ ଆପ୍ଲାଏ କରିପାରିବେ। ଜୁନିୟର ମେଣ୍ଟେନାନ୍ସ ଅପରେଟର ଟ୍ରେନିଂ, ଇଏ ବହୁତ ହି ଭଲ ଚାନ୍ସ ରହିଛି OPTCL ତରଫରୁ। ଯେଉଁମାନେ ଅଲରେଡ଼ି ପାସ୍ କରିସାରିଛନ୍ତି ଏବଂ ଯଦି ସେମାନେ ପ୍ରୋଭିଜନ୍ ଦିଅନ୍ତି, ଯେଉଁମାନେ ଫାଇନାଲ୍ ଇୟର୍ରେ ITI complete କରିବା ପାଇଁ ଯାଉଛନ୍ତି, ସେମାନେ ଯଦି ଆପ୍ଲାଏ କରିପାରିବେ, ତାଙ୍କ ଏଜ୍ ଲିମିଟ୍ ଅନୁସାରେ ସେମାନେ ଯଦି ଆପ୍ଲାଏ କରିପାରିବେ ଏବଂ ରେଜଲ୍ଟ କେବେ ବାହାରିବ ସେ ଅନୁସାରେ ଯଦି ସେମାନେ ଆପ୍ଲାଏ କରିପାରିବେ, ତାହେଲେ ବି ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ତେଣୁ ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଯେତେବେଳେ ୟା ବିଷୟରେ ବାହାରିବ, ଆପଣମାନେ ସେ ବିଷୟରେ ଡିଟେଲ୍ସ ତାଙ୍କର ରେସ୍ପେକ୍ଟିଭ୍ ୱେବସାଇଟ୍କୁ ଯାଇ ଭିଜିଟ୍ କରି ଦେଖିପାରିବେ ଏବଂ ଜାଣିପାରିବେ। କିନ୍ତୁ ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କର ଏବେ ହାତରେ ସମୟ ରହିଛି, ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଆମର କେ ଏମ୍ କ୍ଲାସେସ୍ ତରଫରୁ ଆପଣମାନଙ୍କୁ ଆମେ ଗାଇଡେନ୍ସ ଦେବୁ। ଆମର ବିଷୟ ରିଲେଟେଡ୍ କ୍ୱେଶ୍ଚନ୍ସ ଏବଂ ସଲ୍ୟୁସନ୍ସ ଆମେ ପ୍ରୋଭାଇଡ଼ କରୁଛୁ। ଆପଣମାନେ ଆମର କଣ୍ଟାକ୍ଟ ଇମେଲ୍ I D ଥ୍ରୁରେ ଆମକୁ କଣ୍ଟାକ୍ଟ କରିପାରିବେ ଏବଂ ଯଦି ଚାହିଁବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏ ବିଷୟରେ ଡିଟେଲ୍ସ, PDF files ଏବଂ ହେଲ୍ପସ୍ ଆପଣଙ୍କୁ ମିଳିଯିବ। ଆଜିର ନିଯୁକ୍ତି ବିଷୟରେ ଆପଣମାନେ ତ ଜାଣିପାରିଲେ। ଯଦି ଆମର ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମର ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରନ୍ତୁ, ଆପଣ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ନୂଆ ନୂଆ ନୋଟିଫିକେସନ୍ ରିଗାର୍ଡ଼ିଂ ନିଯୁକ୍ତି ବିଷୟରେ ବା ରିକ୍ରୁଟମେଣ୍ଟ ବିଷୟରେ ଆପଣ ଜାଣିପାରିବେ ଏବଂ ଆପଣଙ୍କର ଏକ୍ଜାମକୁ ଯେଉଁ ପ୍ରିପାରେସନ୍ କରୁଛନ୍ତି ତାର ରିଲେଟେଡ୍ ଯେତେ ବି ସବୁ ଆପଣ ହେଲ୍ପ ଦରକାର, ଆମର କେ ଏମ୍ କ୍ଲାସେସ୍ ତରଫରୁ ସାର୍ମାନେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ। ଧନ୍ୟବାଦ।